ଭୋକରେ ପଛେ ମରିବ ଏହି 4 ଜଣଙ୍କୁ ସାହାଯ୍ୟ ମାଗିବ ନାହିଁ। ଭୋକିଲା କାଉର 4ଟି ଜ୍ଞାନବର୍ଦ୍ଧକ କଥା। ବନ୍ଧୁଗଣ, ଭୋକରେ ପଛେ ମରିଯିବେ କିନ୍ତୁ ଏହି 4 ଜଣଙ୍କୁ ସାହାଯ୍ୟ ମାଗନ୍ତୁ ନାହିଁ। ଜୀବନରେ ଯେତେ ଝଡ଼ଝଞ୍ଝା ଆସିଲେ ମଧ୍ୟ ଏହି 4 ଜଣଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 4 ଜଣ କିଏ କିଏ ଅଟନ୍ତି। ତା ପୂର୍ବରୁ କହି ରଖୁଛି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ ରଖନ୍ତୁ। ଯେମିତି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣ ଏହାର ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ନିବେଦନ ଯେ ଭିଡ଼ିଓଟି ପୁରା ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଗୋଟିଏ ଜଙ୍ଗଲରେ ଗୋଟିଏ ଗଛରେ 2ଟି କାଉ ଯୋଡ଼ି ରହୁଥିଲେ। ଦିନେ ସେମାନେ ଚାରିଆଡ଼କୁ ଚାହିଁ ରହିଥିଲେ, କେମିତି କୁଆଡ଼ୁ କିଛି ଶିକାର ବା ଭୋଜନ ମିଳିଗଲେ ସେମାନଙ୍କ ପେଟ ଭରିବ। କିନ୍ତୁ ସେହି ଜଙ୍ଗଲରେ ଅକାଳ ପଡ଼ିଥିଲା। ସେହି ଜଙ୍ଗଲରେ ଜୀବଜନ୍ତୁ ଅନ୍ୟତ୍ର ଚାଲି ଯାଇଥିଲେ, କିଛି କିଛି ରହିଯାଇଥିଲେ। କାଉ ଯୋଡ଼ିଙ୍କୁ 2 ଦିନ ହୋଇଯାଇଥିଲା କିନ୍ତୁ ଭୋଜନ ମିଳିନଥିଲା। ଏହି ସମୟରେ ଏକ ବିଲୁଆ କିଛି ଶିକାର ମୁହଁରେ ଧରି ଆସି ଏହି ଗଛ ମୂଳରେ ଖାଇବାକୁ ଲାଗିଲା। ତାପରେ ମାଇ କାଉ ଗଛ ଉପରେ ଥାଇ ବିଲୁଆକୁ କହିଲା, ଭାଇ, ଆଜି 2 ଦିନ ହୋଇଗଲା ଆମେ କିଛି ଖାଇନାହୁଁ। ଦୟାକରି ଆମକୁ ତୁମ ଭୋଜନରୁ କିଛି ଦିଅ, ଆମେ ଖାଇବୁ। ବିଲୁଆ ଭାବିଲା, ଆରେ ୱାହ, କାଉ ଯୋଡ଼ି ବସିଛନ୍ତି। ମୁଁ ଶିକାର କିଛି ଅଂଶ ଧରିଛି, ଆଉ ଏଇ କାଉ 2ଟିକୁ ମାଗୁଛି। କିନ୍ତୁ ଆପଣ ତ ଜାଣିଛନ୍ତି ବିଲୁଆର ମନ ସଦା କେମିତି କପଟରେ ଭରି ରହିଥାଏ। ବିଲୁଆ କପଟ ମନରେ କହିଲା, ତଳକୁ ଆସ, ଯଦି ତୁମର ପେଟ ଭରିବାର ଅଛି ତୁମକୁ ନିଶ୍ଚୟ ଖାଇବାକୁ ଦେବି। କିନ୍ତୁ ବିଲୁଆର ମନରେ ବିଚାର ଥିଲା ଯେ ଯେମିତି ଏ ତଳକୁ ଆସିବ ମୁଁ ତାକୁ ତ ଏହା ଦେବିନି, କିନ୍ତୁ ତାକୁ ପ୍ରଥମେ ଖାଇଯିବି। ଯେମିତି ମାଇ କାଉ ତଳକୁ ଉଡ଼ିବାକୁ ଚେଷ୍ଟା କଲା, ଅଣ୍ଡିରା କାଉ ତାକୁ ଧରି ପକାଇଲା ଆଉ କହିଲା, ତୁ ପାଗଳି ହୋଇଗଲୁ କି? କୁଆଡ଼େ ଯାଉଛୁ? ତତେ ଜଣା ନାହିଁ ଏ କ'ଣ? ଏ ହେଉଛି ଶିକାରୀ, ଏ ତତେ ଏମିତି ଚୋବାଇ ଖାଇଯିବ। ତୁ ତାକୁ ସାହାଯ୍ୟ ମାଗୁଛୁ? ତତେ ସେ ଜୀବନରେ କେବେ ବି ସାହାଯ୍ୟ କରିବ ନାହିଁ। ମାଇ କାଉ କହିଲା, ତୁମେ ପାଗଳ ହୋଇଗଲ କି? ମୁଁ ପୁରା ଏବେ ତାକୁ ମାଗିଲି ଆଉ ସେ ହଁ କହିଛନ୍ତି। ଅଣ୍ଡିରା କାଉ କହିଲା, ମାନୁଛି, ହଁ କହିଛି, କିନ୍ତୁ ଯେମିତି ତୁ ତଳକୁ ଯିବୁ ସେ ତାର ଭୋଜନକୁ ପଛରେ ଖାଇବ, ତତେ ଆଗ ଖାଇଦବ। ମାଇ କାଉ କହିଲା, ସେ କଥା ଦେଇଛି ତତେ ଖାଇବ ନାହିଁ। ଅଣ୍ଡିରା କାଉ କହିଲା, ଆରେ ତୁ ବଡ଼ ଭୁଲ କରିବାକୁ ଯାଉଛୁ। ଯେମିତି କିଛି ଦିନ ତଳେ ଗୋଟିଏ ଶୁଆସାରି ଯୋଡ଼ି କରିଥିଲେ, ଶୁଣ ଆଜି ସେଇଟା ମୁଁ କହୁଛି। ତାପରେ ଅଣ୍ଡିରା କାଉ ମାଇ କାଉକୁ ଶୁଆସାରିଙ୍କ କଥା କହିଲା। ଗୋଟିଏ ବରଗଛରେ ଏକ ଶୁଆସାରି ଯୋଡ଼ି ରହୁଥିଲେ। ସେହି ବରଗଛରେ ଗୋଟିଏ କୋରଡ଼ରେ ଗୋଟିଏ ସର୍ପ ରହୁଥିଲା। ସେହି ସର୍ପ ଏତେ ଦୁଷ୍ଟ ଏବଂ ଅତ୍ୟାଚାରୀ ଥିଲା ଯେ ଯେତେବେଳେ ସେହି ସାରି ଅଣ୍ଡା ଦେଇ ତାକୁ କୁସୁମ କରି ଛୁଆ ବାହାର କରୁଥିଲା, ସେତେବେଳେ ସେହି ସର୍ପଟି ସବୁ ଛୁଆଙ୍କୁ ଖାଇଯାଉଥିଲା। କିନ୍ତୁ ନିରୀହ ଶୁଆସାରି କିଛି ବି କରିପାରୁନଥିଲେ। ଥରେ ହେଲା, 2 ଥର ହେଲା, 3 ଥର ହେଲା, ହେଲେ ଏମିତି ବାରମ୍ବାର ହେଲା। ଯେତେବେଳେ ସାରି ଅଣ୍ଡାରୁ ଛୁଆ ଫୁଟାଉଥିଲା, ସର୍ପ ଖାଇଯାଉଥିଲା। ବନ୍ଧୁଗଣ, ଆପଣ ତ ଜାଣନ୍ତି ମାର ମମତା କେମିତି। ସାରି ବହୁତ କାନ୍ଦିଲା। କ'ଣ କରିବେ ସେମାନେ କିଛି ବୁଝିପାରୁନଥିଲେ। ଦିନେ ସାରି ବହୁତ କାନ୍ଦୁଥିଲା। ଏହି ସମୟରେ ଏକ ବଗପକ୍ଷୀ ତା ପାଖକୁ ଆସିଲା ଆଉ ପଚାରିଲା, ତୁ କାହିଁକି କାନ୍ଦୁଛୁ? ସାରି ତାର ସବୁ କଥା କାନ୍ଦି କାନ୍ଦି କହିଲା। ବଗପକ୍ଷୀ କହିଲା, ଆରେ କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେବ ନାହିଁ, ଏଥିପାଇଁ ବୁଦ୍ଧିର ଆବଶ୍ୟକ। ଏହି ସର୍ପକୁ ଏଠାରେ ରହିବାକୁ ଦିଆ ନ ଗଲେ କେମିତି ହେବ? ସାରି କହିଲା, ଭଲ ହବ। ତାପରେ ବଗ କହିଲା, ଚାଲ ଆମେ ଏଇ ପାଖରେ ଥିବା ଛୋଟ ପୋଖରୀରୁ ମାଛ ଆଣିବା। ସାରି କହିଲା, ଆମେ ତ ମାଛ ଖାଉ ନଥାଉ,
ବଗ କହିଲା, ନ ଖାଇଲେ କ'ଣ ହେଲା, ଆଣି ତ ପାରିବ। ଶୁଆସାରି ହଁ କହିଲେ। ପାଖର କ୍ଷେତରେ ଏକ ନେହୁଳ ରହୁଥିଲା। ବଗ, ଶୁଆସାରି ତିନି ଜଣ ମିଶି ଛୋଟ ପୋଖରୀରୁ 3ଟି ମାଛ ଆଣିଲେ ଏବଂ ଗୋଟିଏ ମାଛକୁ ନେହୁଳ ରହୁଥିବା ଗାତ ପାଖରେ ରଖିଦେଲେ। ଦ୍ୱିତୀୟ ମାଛକୁ ଆଉ କିଛି ଦୂରରେ ଏବଂ ତୃତୀୟ ଗୋଟିଏ ମାଛକୁ ସର୍ପ ରହୁଥିବା ଗଛ ତଳେ ରଖିଦେଲେ। କିଛି ସମୟ ପରେ ନେଉଳ ଗାତରୁ ବାହାରିଲା। ଦେଖିଲା ଗାତ ମୁହଁରେ ମାଛ ପଡ଼ିଛି। ବହୁତ ଖୁସି ହୋଇଗଲା। ଭାବିଲା, ଭଗବାନ ଆଜି ମୋତେ ଘରେ ହିଁ ଭୋଜନ ଦେଇଦେଲେ। ତାକୁ ଖାଇ ନେଲା। ଆଉ କିଛି ଦୂର ଗଲା ପରେ ଦେଖିଲା ଆଉ ଗୋଟିଏ ମାଛ ପଡ଼ିଛି। ତାକୁ ବି ଖାଇ ନେଲା। ଏମିତି ଯାଉ ଯାଉ ସର୍ପ ରହୁଥିବା ଗଛ ତଳକୁ ଗଲା। ସେଇଠି ବି ମାଛ ପଡ଼ିଛି। ତାକୁ ବି ଖାଇ ନେଲା ଏବଂ ଭାବିଲା, ଆଜି ମୋତେ ଏମିତି ଗୋଟିଏ ଗୋଟିଏ କରି ମାଛ ମିଳିଲା। ଆଉ ମୁଁ ଆଜି ଏଇ ଗଛ ତଳେ ପହଞ୍ଚିଛି। ତା ଆଖିରେ ସେଇ ସର୍ପର କୋରଡ଼ ଦେଖିଲା। ସେ ଭାବିଲା, ଗଛ କୋରଡ଼ରେ ନିଶ୍ଚୟ କିଛି ଅଛି। ଏହି ସମୟରେ ବଗ ଓ ଶୁଆସାରି ଗଛରେ ବସି ସବୁ ଦେଖୁଥିଲେ। ନେଉଳ କୋରଡ଼ ଭିତରକୁ ଦେଖିଲା ତ ସେଇଠି ଗୋଟିଏ ସର୍ପ ଶୋଇଛି। ନେଉଳ ଆଉ ସାପର ଶତ୍ରୁତା ବହୁତ। ତାପରେ ସର୍ପ ଓ ନେଉଳ ମଧ୍ୟରେ ଲଢ଼େଇ ହେଲା। ଲଢ଼ି ଶେଷରେ ନେଉଳ ସର୍ପକୁ ମାରିଦେଲା। ସାପକୁ ମାରି ଯେତେବେଳେ ନେଉଳ ବାହାରକୁ ରକ୍ତାକ୍ତ ଅବସ୍ଥାରେ ଆସିଲା, ଏହା ଦେଖି ଶୁଆସାରି ବହୁତ ଖୁସି ହୋଇଗଲେ ଆଉ କହିଲେ, ନେଉଳ ଭାଇ, ତୁମକୁ ହୃଦୟରୁ ଧନ୍ୟବାଦ। ତୁମେ ଦୀର୍ଘାୟୁ ହୁଅ ଭାଇ। ନେଉଳ ପଚାରିଲା, କିଏ ତୁମେମାନେ? ସାରି କହିଲା, ଆମେ ଶୁଆସାରି। ନେଉଳ ଜାଣିବାକୁ ପାଇଲା ଯେ ଏଇମାନେ ହିଁ ଏମାନଙ୍କୁ ତାକୁ ଆଣିଛନ୍ତି। ବାରମ୍ବାର କହୁଥାନ୍ତି, ତୁମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ନେଉଳ କହିଲା, ଉପରୁ ଖାଲି ଧନ୍ୟବାଦ କହିବ ନା ତଳକୁ ଆସିବ? ଏହା ଶୁଣି ସାରି ଯେତେବେଳେ ତଳକୁ ଉଡ଼ି ଆସି ନେଉଳ ପାଖରେ ବସିଲା, ନେଉଳ ସାରିକୁ ବି ମାରି ପକାଇଲା। ଶୁଆସାରି କେତେ ବଡ଼ ଭୁଲ କଲେ। ଗୋଟିଏ ଶତ୍ରୁଠାରୁ ବଞ୍ଚିବା ପାଇଁ ଅନ୍ୟ ଶତ୍ରୁର ସାହାଯ୍ୟ ନେଲେ। ବନ୍ଧୁଗଣ, ଆମକୁ ଯେତେ ବି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଲେ କେବେ ବି ଏହି 4 ଜଣଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ପ୍ରଥମଟି ହେଉଛି, ନିଜର ଶତ୍ରୁଠାରୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଯଦି ଶତ୍ରୁକୁ ସାହାଯ୍ୟ ମାଗିବା, ତାହେଲେ ସୁଯୋଗ ଦେଖି ସେ ଆମ ଉପରେ ଚଢ଼ଉ କରିବ। ତୃତୀୟ ବ୍ୟକ୍ତି ହେଉଛି ଅହଙ୍କାରୀ ବ୍ୟକ୍ତି। ଅହଙ୍କାରୀ ବ୍ୟକ୍ତିକୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। କାରଣ ଅହଙ୍କାରୀ ବ୍ୟକ୍ତି ସାହାଯ୍ୟ ତ କରିବ, କିନ୍ତୁ ଯେଉଁଦିନ ତୁମେ ତା ସାମ୍ନାକୁ ଆସିବ, ସେ ତୁମ ଉପରେ କିଛି ନା କିଛି ଘଟାଇବ। ତୃତୀୟରେ, କପଟି ବ୍ୟକ୍ତିଙ୍କୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଯିଏ ସବୁବେଳେ ତା ମନର କପଟ ଧାରଣା କରିଥାଏ ଓ ତାକୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ଚତୁର୍ଥ ବ୍ୟକ୍ତି ହେଉଛି ନିଶା କରିଥିବା ବ୍ୟକ୍ତି। ନିଶା କରିଥିବା ବ୍ୟକ୍ତିଙ୍କ ଠାରୁ କେବେ ବି ସାହାଯ୍ୟ ନେବା ନୁହେଁ। ନିଶା ବ୍ୟକ୍ତି ନିଜେ ତ ମରିବ, ତା ସହିତ ସେ ତୁମକୁ ବି ମରଣ ମୁହଁକୁ ଠେଲିଦେବ। ତାର ମୁଣ୍ଡ ସବୁବେଳେ ଠିକ୍ ନଥାଏ। ଆଉ ଦର୍ଶକ ବନ୍ଧୁ, ଏହି 4 ଜଣ ବ୍ୟକ୍ତିକୁ ନିଜର ଶତ୍ରୁ, ଅହଙ୍କାରୀ, କପଟ ଓ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ ଠାରୁ ଭୋକରେ ମରିଗଲେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଏହା ଖଣ୍ଡିରା କାଉ ମାଇ କାଉକୁ ବୁଝାଇଥିଲା।